ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବୋଲେ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଭିୱର୍ସ, ଆଜିକା ଆମେ ଗୋଟେ ଜାଗା କୁନୁଆ ଯାଉଛୁଁ, ମାନେ ଆମର ଗାଁ ଥିନ ଗୋଟେ ଘରକେ ଆମକେ କୁନୁଆ ଡାକିଛନ୍ ଆସିକା ମୋର ସାଙ୍ଗ, ତ ତାଙ୍କର ଘରକେ ଆମେ ଯାଉଛୁଁ। ତ ଆପଣମାନେ ଦେଖିବେ ଆଜିର ଭିଡ଼ିଓରେ ଆମେ କେନ୍ କୁନୁଆ ଯାଉଛୁଁ, କାହାର ଘର ଯାଉଛନ୍, ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଜିକା ଯଦି ଚ୍ୟାନେଲରେ କେହି ନୂଆ ଭିଜିଟ୍ କରୁଛନ୍ତି ବୋଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ପୁରୁଣା ହେଇକିରି ଯାଇ ମୋ ସାଙ୍ଗେ ଯୋଡ଼ି ହେଇକିରି ଆସନ୍, ସମସ୍ତଙ୍କର ଆପଣଙ୍କର ଫୁଲ୍ ସପୋର୍ଟ ଲାଗି, ଆପଣଙ୍କର ଭଲ ପାଇବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ତ ଭିୱର୍ସ, ଚ୍ୟାନେଲ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। କେତେ ଶାଗ ଲଗେଇଛ? ଯେତେବେଳେ କଲେ ଶାଗ ଖାଲି ଆସୁଛି ଝୁଲା ଝୁଲା। ଆର ମୋର ଭୋକ ଲାଗବା ଖାଇବେ।